ଆମେ ଯାଉଛୁ ଖାଇବା ପାଇଁ। ରାତିରେ ପୁରୀ ଥିଲା, ପୁରୀ ଏଠି ପୁରୀ ଖାଇଦେଉଛୁ। ଘରେ ଦୁଇ ଚାରିଟା ପୁରୀ ଅଛି, କାଇଁ ନଷ୍ଟ କରିବା, ଖାଇଦେବା ଆଉ। ତା'ପରେ ଖରାଳ ତ ରୋଷେଇ ସରିଲେ ତାଙ୍କୁ ଖିଆ ହେବ ଆଉ। ଯିଏ ନ ଖାଇବ ପୁରୀ ତା ମୁଣ୍ଡ ଯିବ ଘୁରି। ପୁରୀ ଖାଇଲା ମାନେ ମୁଣ୍ଡ ବୁଲେଇବ, ତେଲ ପଡ଼ିଥାଏ ନା ସେଥିପାଇଁ ନା। ଖାଇସାରିଲୁ, ଭାତ ବି ହେଇଗଲା, ତରକାରୀ ବସିଛି, ଗୋଟା ତରକାରୀ ବସିଛି, ତା'ପରେ ଶାଗ ଟିକେ ଭାଜିବି, ପାମ୍ପଡ଼ ଛାଣିକି ସବୁ କାମ କରିବା ପଡ଼ିବ, ନକଲେ ହେବନି। କେତେ ଆଉ ମନ ପକେଇବି ଏର କଥା। ଭାତ ତରକାରୀ ଏଠି ସବୁ ସରିଗଲା, ହେଇଯାଇଛି, ଶାଗ ଭଜା ବି ହେଇଯାଇଛି। ମୁଁ ଯାଉଛି ଠାକୁରଙ୍କ କପଡ଼ା ଟିକେ ଭେଜେଇଛି, ଗାମୁଛା ଟିକେ ତାକୁ ଭେଜେଇବି, ଶୁଖେଇବି, ଆଉ କପଡ଼ା ଓଲ୍ଟେଇବି, ଚାଉଳ ବରା ଟିକେ ପକେଇଛି ତାକୁ ଶୁଖେଇଦେବ। ତ କାମ ସବୁ ସାରିକି ଆସିଲି ଆଉ ଆମେ ଯାଉଛୁ ଖାଇବା ପାଇଁ। ଏଠି ଭାତ ତରକାରୀ ଶାଗ ଭଜା ପାମ୍ପଡ଼ ଆଉ ପିଆଜ, ଆଉ ମୁଁ ଟିକେ ଖାଉଛି ଆଚାର, ମାନେ କରମଙ୍ଗା ଲୁଣ ଦିଆ ହେଇଛି, ତା ଗୋଟେ ଚକଡ଼ି ଖାଇବି ଆଉ। ଲେମ୍ବୁ ଖଟର ଆଚାର କରିଦେବ ନାଇଁ, ମୁଁ ଆଉ ଖରାଳେ କାମ ତ କଲି, ବାକି ସୁଟିଂ କରିପାରିଲିନି, କାହିଁକିନା ମୁଁ ଚାଉଳ ଟିକେ ଛାତ ଉପରେ ପକେଇଥିଲି, ପୋକ ହେଇଯାଇଥିଲେ, ତାକୁ ଟିକେ ଚଲେଇକି ଆଣିଲି, କପଡ଼ାଟା ଭାଙ୍ଗିଲି, ବାସନ ବାସନ ମାଜିଲି, କିଛି ନୁଁ ସଫା କଲି ଏଠୁ। ମୋତେ ଦେହ ଭଲ ନାହିଁ ବା, ଖରାପ ହେଇଗଲା ଦେହ ପୁରା, ହଠାତ୍ ମୁଣ୍ଡ ବୁଲେଇ ବାନ୍ତି ହେଇଗଲା ଯେ ପୁରା ଏଠୁ। ତା'ପରେ ଘର ଫର ସବୁ ଆଉ ତା ଦେହରେ ବାଡ଼ିରେ ନ ପୋଛିବି, ବସିକି ସବୁ ସଫା ପୋଛାପୋଛି କଲି, ବସିକି ପୋଛାପୋଛି କଲି। ତା'ପରେ ଠାକୁରଙ୍କର ଦୀପ ଫିପ ସବୁ ମଜାମଜି କଲି, ବାସନ ଫାସନ କଲି, ସଂକ୍ରାନ୍ତି ତାକୁ ମଜାମଜି କଲି, ନକଲେ ହେବନି। ତା'ପରେ ଠାକୁରଙ୍କର ପୂଜା କଲି, ଘର ପୋଛାପୋଛି କଲି, ଠାକୁର ଫଟୋ ପୋଛିଲି, ଥାକ ପୋଛାପୋଛି କଲି, ଠାକୁରଙ୍କ କପଡ଼ା ସଫା କଲି, ଯାହା କଲି। ସେକାନ ଯାଇଥିଲେ ମାର୍କେଟ ପରିବା ଟିକେ ଆଣିବା ପାଇଁ, ଆଣିଲି ଆଉ ମୋତେ କ'ଣ ଲାଗି ନଥିଲେ ସେ, ମୁଁ ପ୍ରାର୍ଥନା ପ୍ରାର୍ଥନା କଲି, ଆକ୍ଚୁଆଲି ଦିନ ସାରା ରେଷ୍ଟ କରିପାରିଲିନି, ଫୋନ୍ ବି ସେଥିପାଇଁ ମାନେ ଭିଡ଼ିଓ କରିପାରିଲିନି, ଆଉ ତ ଧରି ଧରି କରିପାରିବିନି, ଆଉ ସେଥିପାଇଁ ଆଉ ଧରିକି ତ କରିପାରିଲିନି। ତା'ପରେ ତ ମୁଣ୍ଡ ହଠାତ୍ ମାନେ ମୁଣ୍ଡଟା କମଜୋର ହେଇଗଲା, ବୋଧେ ଥଣ୍ଡା ପଶିଗଲା, ମୁଣ୍ଡ ବୁଲେଇ ବାନ୍ତି ଲାଗିଲା, ଜଳଜିରା ପାଣି ଟିକେ କରି ପିଇଲି, ଆଉ ତ ଜାଣିଛନ୍ତି ନକଲେ ତ ନହେବ, ଶ୍ରୀକାନ୍ତ ବି ନଥିଲେ ପାଖରେ। ଆଉ ତା'ପରେ ଆଉ ଜାନୁଆରୀ 2 ତାରିଖ ନୂଆବର୍ଷ
ବଳଗୁତ ଶ୍ରୀକାନ୍ତଙ୍କର କେଉଁ ଅବସ୍ଥା ହେଲା ଆପଣମାନେ ଜାଣିଛନ୍ତି, ସେନ୍ସ ବି ନଥିଲା, ମୋ ମୁଣ୍ଡ ମାନେ ଇଏ ଗୋଲ ହେଇଗଲା। ତାପରେ ଏବେ ବି ଯାହା ଥିଲା, ମାମା ଆସିଲା, ମାମା ଆସିଲା, ମାମା ଆସିଲା ପରେ ମାନେ ମୋତେ ୱିକ୍ କରିଦେଇକି ପଳେଇଲା। ନିଶ୍ଚୟ ମାମା ଆସିକି ମୋତେ ପୁରା କମଜୋର କରିଦେଇକି ପଳେଇଲା, ଯାହା ବଦଳରେ ମୁଁ ପୁରା କମଜୋର ହେଇଗଲି। ତାକୁ ମନେ ପକାଇଲି, ବହୁତ ଦିନ ଆସିନଥିଲା, ବହୁତ ଭଲ ପାଇବା ଦେଲା। ଆପଣମାନେ ତ ନିଜେ ଦେଖିଛନ୍ତି, ମୋତେ କୋଳରେ ଶୋଇଦେବା ଆଉ ବସିକି ଖୋଇଦେବା ଆଉ ବହୁତ କିଛି। ଯେଉଁମାନେ ପରିବାର ଠାରୁ ଦୂରରେ ରହୁଥିବେ ସେମାନେ ହିଁ ଜାଣିପାରିବେ ମାଆ ବାପାଙ୍କର ଭଲ ପାଇବା କ'ଣ, ଗୋଟେ ମାଆର ଭଲ ପାଇବା କ'ଣ। ଛୁଆ ଯେତେ ବି ଛୋଟ ଥାଉନା କାହିଁକି, ବାପା ମାଆଙ୍କ ପାଇଁ ଛୁଆ, ଆଉ ସେ ଯେତେ ବଡ଼ ହେଇଗଲା ମାନେ ବଡ଼ ହେଇଯାଉ ନା କାହିଁକି, ଯାହା ବି ହେଇଯାଉ ବୁଢ଼ା ବୁଢ଼ୀ ହେଇଗଲେ ବି ତାଙ୍କ ପାଇଁ ସେ ଛୁଆ, ତାଙ୍କ ପାଇଁ ସେ ଛୁଆ। ବା ହଠାତ୍ ମୋତେ ଥଣ୍ଡା ଜ୍ୱର କ'ଣ ହେଇଗଲା, ପୁରା ଆକ୍ରାନ୍ତ ହେଇଗଲି ମୁଁ ଥଣ୍ଡିଆରେ। ଭଲ ବି ଲାଗୁନି, ସେଇଦିନ ଟିକେ ଟିକେ ଯାଇକି କାମ କଲି, ତାଙ୍କୁ ଚା ପା କରିକି ଦେଇଥିଲି, ଆଉ ତାଙ୍କ ପାଇଁ ଖାଇବା ସବୁ ରେଡ଼ି କରି ରଖିଦେଇଛି। ସେ ଖାଇବେ ଖାଇବେ, କେତେବେଳେ କ'ଣ କରିବେ ମୁଁ ତାକୁ କରିପାରିବିନି। ମୁଁ କହିଲି ଆପଣମାନଙ୍କୁ ଟିକେ କହିଦିଏ, ଆଉ ଦେଖୁଛନ୍ତି ମୁଁ ସକାଳ ଟାଇମ୍ଟାକୁ କରିବି ପାରୁନି, ସକାଳ ଟାଇମ୍ଟାକୁ କରିପାରୁନି। ମାନେ କାର୍ତ୍ତିକ ମାସରେ ଥିଲା ବୋଲି ଉଠି ଯାଉଥିଲି ଚାରିଟାବେଳୁ, ଆଉ ଏବେ ଲେଟ୍ରେ ଉଠୁଛି, ଟିକେ ଲେଟ୍ ହେଇଯାଉଛି। କାଲି ସଂକ୍ରାନ୍ତି ଟିକେ ଜଲ୍ଦି ଉଠିବାକୁ ପଡ଼ିବ, ଘର କାମ, ମନ୍ଦିରରେ ମନ୍ଦିର ପୁଣି ଯିବାକୁ ପଡ଼ିବ, ପୁଣି 12ଟାରେ ଭୋଗ ଦେବାକୁ ପଡ଼ିବ ଠାକୁରଙ୍କୁ। ଆଉ ଘରେ ସବୁ ଦିଦିମାନେ ଆସୁଛନ୍ତି, ସମସ୍ତେ ଆସିଛନ୍ତି, ମୋତେ ଡାକୁଥିଲେ, ମୁଁ ଯିବି ବୋଲି ଯାଇନି। ଭଲ ଲାଗୁନି, ମନ ପଡ଼ୁଛି ମାମା କଥା, ଆଉ ଦୁଃଖ ଲାଗୁଛି। କେତେ ରିକ୍ୱେଷ୍ଟ କରିବି, ମାମା କହିଲେ ଆସୁନୁ ଆସୁନୁ ଆସୁନୁ, ଆଉ ଦୁଇ ଦିନ ପାଇଁ ହଉ ବୁଲିକି ଯା। ଭଲ ଲାଗୁନି, ଶ୍ରୀକାନ୍ତଙ୍କର କାମ ଅଛି, ଯଦି ମୁଁ ପଳେଇବି ସେ ତୋର ଘର ଝାଡ଼ୁ ଫାଡ଼ୁ କରିକି ପୂଜାପୂଜି କରି ଖାଇବା ପାଇଁ ନିଜେ ଖାଇବେନି, ତେଣୁ କରି ତାଙ୍କୁ କ'ଣ ଛାଡ଼ିକି ଯିବି, କାମ ବରଂ ନଥିଲେ ବରଂ ତାଙ୍କୁ ନେଇକି ଯାଇଥାନ୍ତି କି ଯାହା ହେଲେ କରିଥାନ୍ତି। ଆଉ କିଛି ତ ନାହିଁ, କାମ ଅଛି, ଯେହେତୁ ରାମଙ୍କର ପ୍ରତିଷ୍ଠା ହେବ ସେଥିପାଇଁ, ତାପରେ ଏତେ ପାଖ ବାଟ ବି ନୁହେଁ, ଭାବିଦେଲା ବେଳକୁ ମାନେ କେମିତି କେମିତି ଲାଗିଯାଉଛି, ତ ଭଲ ବି ଲାଗୁନି। ଏବେ ଯଦି ମାମାକୁ ଫୋନ୍ କରିକି କହିବି ସେ ଜାଣିଦେବ, ତ ଗାଳି କରିବ, କହିବ ମୁଁ ତ ଡାକିଲି ତୁ ଆସିଲୁନୁ, ଆଉ ସେମିତି କହିବ। କ'ଣ କରିବା, ଏଠି ତା'ର ଯେତେ କପଡ଼ା ମୁଁ ଆଣେ, ତା'ର ଯେତେ କପଡ଼ା, ତା'ର ଏମିତିକି ବହୁତ ଲୁଗା ମୁଁ ରଖିଛି, ଏଇଠି ଗୋଟେ ଲୁଗା ବି ଅଛି, ମୁଁ ତାକୁ ପକାଇଛି ମୁଣ୍ଡ ପାଖରେ, ତା'ର ବହୁତ ଲୁଗା ମୁଁ ରଖିଛି। ଏଇଠୁ ଗୋଟେ ଲୁଗା ମୁଁ ପତଳାଟା ବୋଲି ତାକୁ ମୁଁ ପୋଛାପୋଛି କରେ, ଆଉ ଟ୍ରକିଜ୍ଟା ପୁରା ହାର୍ଡ଼ ଥାଏ ନା, ମୁଁ ପୋଛାପୋଛି କରିବା ପାଇଁ, ତ ତା ସ୍ମୁଥ କପଡ଼ାଟା, ଏଇଠି ତା କପଡ଼ା ମୁଁ ଚିରିକି ତାକୁ ରଖିଛି ପାଖରେ ଧରିଛି,
ଦେଇ ଘରକୁ ଗଲେ ଦେଇ ବି ସେମିତି ତାର କପଡ଼ା ଖଣ୍ଡେ ଦେବ ମୋତେ ଏ ନାକ ପୋଛାପୋଛି କରିବେ ଥଣ୍ଡା ପାଇଁ ବୋଲି। କ'ଣ କରିବା, ଆଉ ମୁଁ ଏବେ କିଛି ଦିନ ଟିକେ ମୋର ମାଇଣ୍ଡଟା ଟିକେ ଠିକ୍ ରହିବନି, ତେଣୁକରି କେହି ଦେହକୁ ଟାଣିବେନି, ଆଉ ମୁଁ କାହିଁ ବ୍ଲକ୍ କରିପାରୁନି କି କ'ଣ ପାଇଁ, ମୋ ମାଇଣ୍ଡଟା ସତରେ ଆକ୍ଚୁଆଲି ଠିକ୍ ନାହିଁ, ମୁଁ ଟିକେ ଇମୋସନାଲ୍ ଅଛି, ତ ମୁଁ ତା ଭିତରେ ଫୋନ୍ ଧରିକି ବ୍ଲକ୍ କରିବାଟା ମୋତେ ଇଏ ଲାଗୁନି, ସୁଟେବଲ୍ ଲାଗୁନି, କାହିଁକିନା ମୁଁ କାହିଁକିନା ମୁଁ ଯେତେବେଳେ ଘରକୁ ଛାତ ଉପରକୁ ଯାଉଛି ମାମା କଥା ମନେ ପଡ଼ୁଛି, ଆଉ ଯେତେବେଳେ ବେଡ଼ରୁମ୍କୁ ଯାଉଛି ମାମା କଥା ମନେ ପଡ଼ୁଛି, ଖାଇଲେ ବସିଲେ ଉଠିଲେ, ତ ମୁଁ ସେଥିପାଇଁ ମୁଁ କରିପାରୁନି, ଫୋନ୍ ହିଁ ଧରିବାକୁ ହିଁ ମୋତେ ଭଲ ଲାଗୁନି, ଖାଲି ଯେହେତୁ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ମୋତେ ଭଲ ପାଇ ଦେଉଛନ୍ତି, ଆଉ କ'ଣ ଭାବିବେ ପାଇଁ ବୋଲି ମୁଁ ବ୍ଲଗ୍ କରୁଛି, ଆଉ ସେଥିପାଇଁ ନହେଲେ ମୁଁ ସେମିତି ବି କିଛି ଇଣ୍ଟରେଷ୍ଟ ନାହିଁ କି ମୁଁ କରିବିନି ବ୍ଲଗ୍। କିଏ ଜାଣେ ମାମାକୁ ଝୁରି ଝୁରି ମୁଁ ମରିଯିବି କି, ଅଧଘଣ୍ଟା ଘଣ୍ଟେ 2 ଘଣ୍ଟାର ରାସ୍ତା ହେଲେ ଜଣାପଡ଼ିବ, ଯେଉଁମାନେ ଦୂରରେ ରହୁଥିବେ ସେମାନେ ବି ଅନୁଭବ କରିପାରିବେ କି ମାତ୍ର ମୋର ଏଇ ଇମୋସନାଲଟାକୁ, ତାହେଲେ ଆଉ କିଏ ବୁଝିପାରିବେନି। ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଗପରେ ଗପରେ ଲମ୍ବେଇବାକୁ ଚାହୁଁନି, ତ ମୁଁ ଆକ୍ଚୁଆଲି କାମ କରିକି ମୁଁ ମୁଣ୍ଡ ବି ବୁଲୁଛି, ମୁଁ କରିବି ଧରିବି ପାରିଲିନି, ତ ମୁଁ ଆଉ ଭିଡ଼ିଓଟିକୁ ବହୁତ ଲମ୍ବା କରିକି ଚାହୁଁନି ଆପଣମାନଙ୍କର ସମୟ ବରବାଦ କରିବା ପାଇଁ, ତ ଆପଣମାନେ ମୋତେ ଭଲ ପାଇ ଦେଉଛନ୍ତି ସବଳ ପାଇଁ, ଆଉ ଭଲ ପାଇ ଦେଉଛନ୍ତି ବ୍ଲଗ୍କୁ ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଭରରେ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର 2024ଟା ବହୁତ ଭଲରେ ଯାଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, 100ରୁ 99% କମ୍ ସେ କମ୍ 1% ତ ଦୁଃଖ ଆସୁ, 99% ନ ରହୁ, କାହିଁକିନା ସୁଖ ଦୁଃଖ ଦି ଭାଇ ଭଲ ମନ୍ଦ ହସ ଦୁଃଖ ସୁଖ ସବୁ ଲାଗିକି ରହିଛି, ତେଣୁକରି ତା ଭିତରେ ବି ଆମକୁ ଗତି କରିବାକୁ ପଡ଼ିବ, ତେଣୁକରିକି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ମୁଁ ରହୁଛି, ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଉ ମୁଁ ରହୁଛି, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍, ଗୁଡ଼୍ ନାଇଟ୍, ଶୁଭରାତ୍ରି।